ଦିନ ଥିଲା, ଆମ ପୃଥିବୀ ଡାଇନୋସରରେ ଭରି ହୋଇ ରହିଥିଲା। ସେମାନେ ସେଇଠି ରହୁଥିଲେ, ଯେଉଁଠି ବର୍ତ୍ତମାନ ଆମେ ରହୁଛେ। ସେମାନେ ସେହି ପାଣି ପିଉଥିଲେ, ଯାହା ଆମେ ଆଜି ପିଉଛେ। ଆଉ ଏହି ପୃଥିବୀ ପୃଷ୍ଠରେ ସେମାନେ ନିଜ ନିଜ ଭିତରେ ଲଢ଼ୁଥିଲେ। କିନ୍ତୁ ସେମାନଙ୍କୁ ଏକ ଏମିତି ଦିନର ସାମ୍ନା କରିବାକୁ ପଡ଼ିଲା, ଯାହା ବିଷୟରେ ଆମେ କେବେ ଭାବି ପାରିବା ନାହିଁ। ପୃଥିବୀ ପୃଷ୍ଠରେ ଏହି ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ସମୟ। ଏ ହେଉଛି ଡାଇନୋସରମାନଙ୍କର ବିଲୁପ୍ତ ହେବାର କାହାଣୀ। ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଯେବେ ପୃଥିବୀ ଆଜିର ତୁଳନାରେ ଏକ ଗରମ ଜାଗା ଥିଲା, ଏଠି ଡାଇନୋସରର ବିଭିନ୍ନ ପ୍ରକାର ପ୍ରଜାତି ରହୁଥିଲେ। ଏମିତି ବହୁ ବର୍ଷ ପର୍ଯ୍ୟନ୍ତ ଏହି ଡାଇନୋସରମାନେ ଏହି ପୃଥିବୀ ପୃଷ୍ଠରେ ରାଜ କରୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଡାଇନୋସର ଶାକାହାରୀ ଥିଲେ, ଆଉ କିଛି ମାଂସାଶୀ ଥିଲେ, ଆଉ କିଛି ଶାନ୍ତ ସ୍ୱଭାବର ଡାଇନୋସର ମଧ୍ୟ ଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଲୋପ ହୋଇଗଲା? ଏହାକୁ ଜାଣିବା ପାଇଁ ଆମକୁ ବହୁତ ବର୍ଷ ପଛକୁ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ତାଙ୍କରି ବିଷୟରେ। ଯେବେ ଏହି ବିଭିନ୍ନ ପ୍ରକାର ଡାଇନୋସର ପୃଥିବୀ ପୃଷ୍ଠରେ ବହୁ ଆରାମରେ ଜୀବନଯାପନ ବିତାଉଥିଲେ, 10 ଲକ୍ଷ ବର୍ଷ ପୂର୍ବେ ଏକ ଛୋଟ ଆଷ୍ଟ୍ରଏଡ୍ ମହାକାଶରୁ ଆସୁଥିଲା। ସେତେବେଳେ ମହାକାଶରେ ଥିବା ଆଉ ଏକ ଆଷ୍ଟ୍ରଏଡ୍ ସହିତ ଧକ୍କା ହୋଇଥିଲା। ଫଳରେ ସେଥିରୁ ଏକ ବଡ଼ ଆଷ୍ଟ୍ରଏଡ୍ ଖଣ୍ଡ ପୃଥିବୀ ପୃଷ୍ଠ ଆଡ଼େ ବହୁତ ଜୋରରେ ଆସିବାକୁ ଲାଗିଲା। ସେହି ଆଷ୍ଟ୍ରଏଡ୍ ଖଣ୍ଡଟି ଯଦି ଅନ୍ୟ କେଉଁ ଗ୍ରହ ସହିତ ଧକ୍କା ହୋଇଥାନ୍ତା, ତେବେ ଆଜି ଡାଇନୋସର ଆମ ପୃଥିବୀ ପୃଷ୍ଠରେ ଜୀବିତ ଥାନ୍ତେ। ଯେତେବେଳେ ସେହି ଆଷ୍ଟ୍ରଏଡ୍ ଖଣ୍ଡଟି ପୃଥିବୀର ବହୁତ ନିକଟତର ହେବାକୁ ଲାଗିଲା, ସେତେବେଳେ ତା'ର ବେଗ ଥିଲା ପାଖାପାଖି 17,000 କିଲୋମିଟର ପର ସେକେଣ୍ଡ। ପୃଥିବୀର ବାୟୁମଣ୍ଡଳରେ ପଶିବା ପରେ ଏହା ଏକ ଭୟାନକ ଜଳନ୍ତା ପଥର ଭାବେ ବଦଳିଗଲା। ଏହା ଏତେ ଜୋରରେ ଆସିଥିଲା ଯେ ଏହା 4 ମିନିଟରେ ଆଟଲାଣ୍ଟିକ୍ ମହାସାଗରକୁ ପାରି କରିଦେଇଥିଲା। ସେହି ଜଳନ୍ତା ପଥରର ରଶ୍ମି ଏତେ ଜୋରରେ ଥିଲା ଯେ ପୃଥିବୀ ପୃଷ୍ଠରେ ବାସ କରୁଥିବା ସବୁ ଜୀବ ତାକୁ ଦେଖି ଅନ୍ଧ ହୋଇଯାଇଥିଲେ। ସେହି ଜୀବମାନେ ସେହି ଉଲ୍କା ଖଣ୍ଡକୁ ଦେଖିପାରୁନଥିଲେ, କେବଳ ତା'ର ତାତିକୁ ଅନୁଭବ କରିପାରୁଥିଲେ। କିଛି ସମୟ ମଧ୍ୟରେ ସେହି ଉଲ୍କା ଖଣ୍ଡ ମେକ୍ସିକୋରେ ମାଡ଼ ହୋଇଯାଇଥିଲା ଏବଂ ସେହି ଜାଗାରେ ଏକ ଭୟଙ୍କର ବିସ୍ଫୋରକ ହୋଇଥିଲା। ସେହି ବିସ୍ଫୋରକ ପାଖାପାଖି 10ଟି ହାଇଡ୍ରୋଜେନ୍ ବମ୍ବର ବରାବର ଥିଲା। ଏହା ବିସ୍ଫୋରକ ହେବା ମାତ୍ରେ ପୃଥିବୀର ଲକ୍ଷ ଲକ୍ଷ ଟନ୍ ଧାତୁ ମହାକାଶକୁ ଚାଲିଗଲା। ବିସ୍ଫୋରକ ହୋଇଥିବା ଜାଗାରେ 180 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟର ଖାଲ ହୋଇଯାଇଥିଲା। ମାଡ଼ ହେବାର 40 ସେକେଣ୍ଡ ପରେ ପୃଥିବୀ ଭିତରେ ଥିବା ଆଉ ଚାରୋଟି ଭୂକମ୍ପ ହେବାକୁ ଲାଗିଲା। ଏହା ଫଳରେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ସୃଷ୍ଟି ହେଲା। ତାପରେ ଗୋଟେ ପରେ ଗୋଟେ ଚାରିଆଡ଼େ ସୁନାମି ଆସିବାକୁ ଲାଗିଲା। ଏହିସବୁ କାରଣ ପାଇଁ ଜାଗା ଜାଗାରେ ଲାଭା ଉତ୍ପନ୍ନ ହେଲା। ଏହାପରେ ସବୁ ଜାଗାରେ ଡାଇନୋସରମାନଙ୍କର ବିନାଶ ହେବାରେ ଲାଗିଲା। ଏହି ଭୟାନକ ବିସ୍ଫୋରକର ରେଡ଼ିଏସନ୍ ପାୱାର ଏତେ ବଢ଼ିଯାଇଥିଲା ଯେ 800 କିଲୋମିଟର ଭିତରେ ଆସୁଥିବା ସବୁ ଜୀବଜନ୍ତୁ ଜଳିବାରେ ଲାଗିଲେ। ଏହି ମହାବିନାଶରେ ଉଡ଼ୁଥିବା ଡାଇନୋସରମାନେ ତ ବଞ୍ଚିଗଲେ, ହେଲେ ଏହା ତ ମହାପ୍ରଳୟର ମାତ୍ର ଆରମ୍ଭ ଥିଲା। ବିସ୍ଫୋରକ ହୋଇଥିବା କାରଣରୁ ଯେଉଁ ଲକ୍ଷ ଲକ୍ଷ ଟନ୍ ମେଟାଲ ପଥର ମହାକାଶକୁ ଚାଲିଯାଇଥିଲା, ତାହା ଗ୍ରାଭିଟେସନ୍ ପୁଲ୍ କାରଣରୁ ଠିକ୍ 40 ମିନିଟ୍ ପରେ ନିଆଁର ପଥର ହୋଇ ପୂରା ପୃଥିବୀ ଉପରେ ବର୍ଷିବାକୁ ଲାଗିଲା। ସେହି ପଥରଗୁଡ଼ା ଏତେ ମାତ୍ରାରେ ଆସୁଥିଲା ଯେ ସୂର୍ଯ୍ୟ କିରଣ ମଧ୍ୟ ପୃଥିବୀ ଉପରେ ପଡ଼ୁନଥିଲା। ଶେଷରେ ପୃଥିବୀ ଉପରେ ପଡ଼ିବା ପରେ ଗଛଲତା ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ବିସ୍ଫୋରକର 90 ମିନିଟ୍ ପରେ ପୃଥିବୀର ତାପମାତ୍ରା 200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିଯାଇଥିଲା, ଯାହା ଫଳରେ ଯେଉଁ ବଞ୍ଚିଯାଇଥିବା ଡାଇନୋସର କିଛି ଥିଲେ, ସେମାନେ ଏହି ଗରମରୁ ବଞ୍ଚି ପାରିନଥିଲେ। ଏହି ବିସ୍ଫୋରକ ଫଳରେ ପୃଥିବୀର 90% ପ୍ରଜାତି ପୂରାପୂରି ଲୋପ ପାଇଯାଇଥିଲେ ଏବଂ 10% ଜୀବ ପୃଥିବୀ ପୃଷ୍ଠରେ ବଞ୍ଚି ଯାଇଥିଲେ। ଯେଉଁ ଜୀବମାନେ ବଞ୍ଚିଥିଲେ, ସେହି ଜୀବମାନଙ୍କର ଓଜନ 30 କେଜିରୁ କମ୍ ଥିଲା। ଏହାର କାରଣ ଥିଲା ଯେ ଏହି ମହାପ୍ରଳୟର କୋଟି କୋଟି ଜୀବଜନ୍ତୁ ମରିଯାଇଥିଲେ ଏବଂ ଗଛଲତା ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲା। ଆଉ ଯେଉଁ କିଛି ଡାଇନୋସର ବଞ୍ଚିଥିଲେ, ସେମାନଙ୍କୁ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳିନଥିଲା, କିନ୍ତୁ ସେମାନେ ଖାଦ୍ୟ ନ ପାଇ ମାଟିରେ ମିଶି ଯାଇଥିଲେ। ଏହିଭଳି ଥିଲା ଡାଇନୋସର ବିଲୁପ୍ତ ହେବାର କାହାଣୀ। ଧନ୍ୟବାଦ।